ଶୀତ ବଢୁଛି, କାକତ ପଡୁଛି, କେତେବେଳେ କୁହୁଡି ମାରୁଛି, ଆଉ ତାକୁ ଦେଖି ମୋ ଦେହ ତ ଖାଲି ଧରୁଛି। ତାକୁ ଟିକେ କୁହ, ମତେ ଟିକେ ଉଷୁମ କରିବ, ମୋର ତା ଉଷୁମ ଟିକେ ଦରକାର। ଆରେ ତୁ ଶ୍ୱଶୁରକୁ ମତେ ଯେମିତି ଉଷୁମ କରୁଛୁ, ମୁଁ ଏଇନା ଅଣ୍ଡା ଦେଇ ପକେଇଥାନ୍ତି। ଏଇନା ଉଷୁମ ଶଳା ହାରାମ ଦାଦା, ଉପର କିରଣ ପଡି ତୋ ଅନ୍ତର ଜିନିଷ ସବୁ କଳା ପଡିଗଲାଣି। କଣ କଣ ପଇଲାନି? ଆଉ ତୋ ଦେହଟା କଳା ପଡିଗଲାଣି। ଆରେ ହାଲୋଜିନ ନ ଲଗେଇଲେ ଦେଖାଯିବନି। ତୋର ପୁରା ସାମ୍ନା କିରଣ ଦରକାର। ଏଇ ଅନେଇଲୁ, ତୋ ହାତରେ ତା ହାଲୋଜିନ ଜାଗା ହବ। ହାଲୋଜିନ ମାନେ ହାଲୋଜିନ ଯୋଉଟା ପଡେ, ଯୋଉଟା ଲାଇଟ୍ ଫଟ ଫଟ, এইটা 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 হালোজিন। କିରଣ କିରଣ ଆରେ ମୋ ରାଜି କଥା ବନ୍ଦ କର। ଶୁଣ, କଣ? ମୁଁ ଫାଇନାଲ କରିଦେଇଛି, ତାକୁ କହ ସେ ମୋ ଉପରେ ପଡିବ। ଏ କିରଣ ମୋ ଉପରେ ପଡିବା ଦରକାର, ସେ ଉପରେ କିରଣ ମୋ ଦରକାର ନାହିଁ। ଯେମିତି ଯାହା କରି ତାକୁ ଫାଇନାଲ କରି ସେ ମୋ ଉପରେ ପଡୁ। କଣ? ଉପର କିରଣ ପଡିଲେ ଗଛ ଲତା